ଯେଉଁ ଦିନଠୁ ବିଲୁଆ ନାନୀଟା ଝଗଡ଼ା କରିଛି ବାଘ ମାଇ ସାଙ୍ଗେ, ପେଟକୁ ମାଉସ କ'ଣ ପାଟିରେ ତାର ହାଡ଼ ଟିକେ ବି ବାଜୁନି। ତେଣୁ ମନର ରାଗଟା କଚାଡ଼ୁଛି ବିଲେଇ ମାଉସୀ ଉପରେ। ଏଇ କିଛି ଦିନ ଆଗରୁ ନାନୀଟା ଆମ କୁକୁଡ଼ା ଚୋରି କରିବାକୁ ଯାଇଥିଲା ଚମ୍ପାପୁର ଗାଁକୁ ରାତି ଅଧରେ। ହେଲେ ଚାରି ଛକ ପାଖରେ ଯେଉଁ ପୋଖରୀ ତୁଠ ଅଛି, କ'ଣ ନ ଦେଖିଲା ନାନୀ ଆଖିକୁ। ମାଛ ଗୁଡ଼ାକ ଫକ ଫକ ଡେଉଁଛନ୍ତି ଉପରୁ ତଳକୁ। 15 ଦିନ ତଳେ ଭାଇରାଲ ହୋଇ ମୋବାଇଲରୁ ମୋବାଇଲ ଘିରି ଘିରି ହୋଇ ବୁଲୁଥିଲା ମାଉସୀର ଏଇ ମାଛ ଚାଷ ବିଷୟରେ। ତେଣୁ କୁକୁଡ଼ା ଛାଡ଼ି ପ୍ରତିଦିନ ରାତିରେ ନାନୀ ଚୋରି କଲା ମାଛ 2ରୁ 3। ବିଚାରୀ ମାଉସୀ ଆମ ବଡ଼ ଚିନ୍ତାରେ। ମାଛ ଗୁଡ଼ାକ ଆଉ ଡେଉଁନାହାନ୍ତି ପାଣି ଉପରେ। ବିଲୁଆ ନାନୀର ଖୁସି କହିଲେ ନ ସରେ। ଆଉ ନାନୀର ପାଟିରେ ବାଜୁଛି ପ୍ରତିଦିନ ଆଇଁଷରେ। ଆଉ ମାଇଁର ରାଗକୁ ଦୂର କରିବା ପାଇଁ ନାନୀ ଆମର ଏଥର ସ୍ପେଶାଲ ମାଛ ବେସର କରି ନେଇଯାଇଥିଲା ମାଇଁ ମାମୁଁ ଘରକୁ। ଆଉ ଆମ ବିଲେଇ ମାଉସୀକୁ ଖୁସି କରିବା ପାଇଁ ମୋ ଚ୍ୟାନେଲକୁ ଦିଅ ସବସ୍କ୍ରାଇବ୍ କରି। ଆଉ ମାଛ ବେସର ଯଦି ଭଲ ଲାଗିଲା ତାହେଲେ ଦେବେ ସେୟାର କରି।